ଗ୍ଲାସ୍ କରି ରୋପି ଦେଲ। ବାହ ବଢ଼ିଆ, କି ବୁଦ୍ଧି ତମର। ପିଦିଅ ବାଦାମ ପିଅ ନା, ମୁଁ ପିଦଉଛି। ଖାଆନ୍ତି ଏଭଳିଆ ପିଅନ୍ତି ବାବା, ପୁରା ନିଶ ପୁରା ନିଶ ମୋ ବା କରିଦେଇଛି। ବାବାରେ ପୁରା ଧଳା ନିଶ, ମୋ ବା ବୁଢ଼ା ହେଇଗଲା କି? ରିଶୁ ବାବା ଲାଗନି, ମାଉସ ଦେଖ ଲ ତାକୁ, ତାକୁ ଟିକେ ଦେଖ ଟିକେ। ସେ ଆଇସ୍କ୍ରିମଟା ପାଣି ହେଇଥିଲା, ତାକୁ ପୁରା ପିଇଦେଲେ ଗ୍ଲାସ୍ରେ ବୁଡ଼େଇକି କରିଦେଲେ ଏମିତି। ରେଷ୍ଟୁରାଣ୍ଟ କ'ଣ ଖାଉଛ ବାବା? ପୁରୀ ତରକାରୀ ରୋଧିରେ ଖାଅ, ଏତେ ଜୋର ଖାଅନି ବାବା। ପଡ଼ୁଛି, ତମେ ଖାଇବା ଖେଳ ବାବା। ବାବା ପୁରୀ ତରକାରୀ ଖାଇବା ନହେଲ, ହଁ ଖାଇବନି? ହଉ ଇରେ ବାବାରେ, ଏଇଟା କ'ଣ, ଏଇଟା କେଉଁ ଷ୍ଟାଇଲ? ଏଇଟା ମାନେ ଏଇଟା କେଉଁ ଷ୍ଟାଇଲ? ଏଇଟା ମାନେ ଏଇଟା କେଉଁ ଷ୍ଟାଇଲ ବାବା? ତମେ ଏଇଟା କି ଷ୍ଟାଇଲ କରୁଛ? ହଁ ହଁ କ'ଣ ନି ନି ଭାଇ ଲୁ ବାବା ଲୁ ପପି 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 ବାବା ବାବା ପପି ଦେଇଦିଅ। ଓବା ଏ ଖାଇବା ଖାଇବା ବାବା ମସ୍ତ ଲାଗୁଛି ନା, ବାବା ମସ୍ତ ଲାଗୁଛି ନା।